ଶ୍ରୀକ୍ଷେତ୍ର, ଯେଉଁଠି ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର ଓ ମା ସୁଭଦ୍ରା ପୂଜା ପାଉଛନ୍ତି। ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଏହା ଶ୍ରେଷ୍ଠ। ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ଭଳି ତୀର୍ଥକ୍ଷେତ୍ରକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ଦର୍ଶନାର୍ଥୀ ଆସି ରତ୍ନ ସିଂହାସନ ଉପରେ ଅଧିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ସାନ୍ନିଧ୍ୟ ନିଅନ୍ତି ଓ ଏହାଛଡ଼ା ଶ୍ରୀକ୍ଷେତ୍ରରେ ଥିବା ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସକଳ ପାପକୁ ଧୋଇଥାନ୍ତି। ତେବେ ସାଧାରଣ ଭକ୍ତଙ୍କ ମନରେ ପ୍ରଶ୍ନ ଥାଏ, କ'ଣ ଏହି ପଞ୍ଚତୀର୍ଥ? ଶାସ୍ତ୍ର ବର୍ଣ୍ଣିତ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ରୋହିଣୀ କୁଣ୍ଡ, ମାର୍କେଣ୍ଡୀୟ ପୁଷ୍କରିଣୀ, ଶ୍ୱେତଗଙ୍ଗା ଓ ମହୋଦତୀ ବା ସମୁଦ୍ର। ଯେଉଁଠି ବୁଡ଼ ପକାଇଲେ ଭକ୍ତ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ଇଏ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଥିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଇଁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରାହ୍ମଣମାନଙ୍କୁ 1,000 ଗାଈ ଦାନ କରିଥିଲେ। ସେହିଦିନଠାରୁ ତୀର୍ଥଯାତ୍ରୀଙ୍କ ପାଇଁ ଏହା ପବିତ୍ର ତୀର୍ଥ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାମ ଅନୁସାରେ ଏହି ପୁଷ୍କରିଣୀର ନାମ ଇନ୍ଦ୍ରଦ୍ୟୁମ୍ନ ସରୋବର ରଖାଯାଇଛି। କ୍ଷେତ୍ର ବଡ଼ ମହତ୍ତ୍ୱ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଦ୍ରି କ୍ଷେତ୍ର, ନୀଳକନ୍ଦର କ୍ଷେତ୍ର, ବିଭିନ୍ନ ନାମରେ ଏ କ୍ଷେତ୍ରକୁ ପରିଚିତ ହୋଇଥାନ୍ତି। ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କ୍ଷେତ୍ରାଧିପତି ଏବଂ ମହାପ୍ରଭୁଙ୍କୁ ଆଧାର କରି ଏଠି ପଞ୍ଚତୀର୍ଥ ମାର୍କଣ୍ଡେୟ ବଟେ କୃଷ୍ଣମ୍, ରୋହିଣେୟମ୍ ଚ ମହୋଦଧି, ଇନ୍ଦ୍ରଦମ୍ନମ୍ କରେ ସ୍ନାନମ୍, ପୁନର୍ଜନ୍ମ ନ ଲଭ୍ୟତେ। ଇଏ ହେଉଛି ବହୁ ପବିତ୍ର ମୁଖ୍ୟ ପ୍ରଦାନ କ୍ଷେତ୍ର। ଇଏ ଧର୍ମ ଅର୍ଥ କାମ ମୋକ୍ଷ ଇଏ ମନୁଷ୍ୟର ଚତୁର୍ବର୍ଗ ସାଧନ ନିମନ୍ତେ ମନୁଷ୍ୟ ସଦା ସର୍ବଦା ନିତ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ସଂଗ୍ରାମ କରୁଥାଏ ଯେ ମୁଁ ଚତୁର୍ବର୍ଗ ଫଳ ପ୍ରାପ୍ତ ହେବି। ଚତୁର୍ବର୍ଗ ଫଳ ପ୍ରାପ୍ତ ହେଲେ ହିଁ ମନୁଷ୍ୟ ଜୀବ ମୁଖ୍ୟ ପ୍ରାପ୍ତ ହୋଇଥାଏ। କୌଣସିରେ କାମନା ରହିଥିଲେ ଜୀବର ମୁଖ୍ୟ ପ୍ରାପ୍ତ ଅସମ୍ଭବ ଅଟେ। ତେଣୁ ଏ ମହାନ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଯିଏ ଯଶ ମାନେ ଏ କ୍ଷେତ୍ରରେ କେବଳ ଛିଡ଼ା ହୋଇଗଲେ ମୋକ୍ଷଣାମ ସର୍ବ ପାପାନାମ ସମସ୍ତ ପାପ ଧୌତ ହୋଇଥାଏ। କ୍ଷେତ୍ର ମନୁଷ୍ୟକୁ ମୁକ୍ତ କରିଥାଏ, ମୁକ୍ତିପ୍ରଦ କ୍ଷେତ୍ର। ଯେଉଁଠି କାକ ପଡ଼ି ହେଲା ଚତୁର୍ଭୁଜ, ଯେଉଁଠି ଯେଉଁ ମହାନ କ୍ଷେତ୍ର, ଯେଉଁ ମାର୍କଣ୍ଡେୟ କ୍ଷେତ୍ର ଏ ମହାନ କ୍ଷେତ୍ର, ସେହିପରି ପଞ୍ଚତୀର୍ଥ ରୋହିଣୀ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଯେଉଁ ଜଳରେ ସ୍ନାନ କରି ସାଧାରଣ ଜୀବ ମନୁଷ୍ୟ କାକ ସେ ପଡ଼ି ବିଷ୍ଣୁତ୍ୱ ପ୍ରାପ୍ତ ହେଲା, ଏହା ମୁଁ କହୁନି, ଆପଣ କହୁନାହାନ୍ତି। ବହୁ କାଳ କାଳ ଧରି ଯୁଗାଧ ଯୁଗରୁ ଯୋଗୀ ଋଷିମୁନିମାନଙ୍କର କିମ୍ବଦନ୍ତୀ ରହିଛି। ସେହିପରି ମହାନ ମାର୍କଣ୍ଡେୟ ତୀର୍ଥ, ଯେଉଁ ମାର୍କଣ୍ଡେୟ ଋଷି ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ, ଯିଏକି ଭଗବାନ ଶଙ୍କରଙ୍କର ଆରାଧନା କରି ଯାହାଙ୍କର ଅପ୍ରାପ୍ତ ବୟସରେ 12 ବର୍ଷ ବୟସରେ ହିଁ ତାଙ୍କର ମୃତ୍ୟୁର କାରଣ ଥିଲା ଏବଂ ସେ ସମୟରେ ସେ ନିଜର ଭଗବାନ ନିଜକୁ ସମର୍ପି ଦେଇଥିଲେ, ଯେଉଁ ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ। ପୁରୀର ରୋହିଣୀ କୁଣ୍ଡ ଏକ ପବିତ୍ର କୂପ, ଯାହାକି ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ାରେ ଅବସ୍ଥିତ ମା ବିମଳାଙ୍କ ମନ୍ଦିର ନିକଟରେ। ରୋହିଣୀ କୁଣ୍ଡ ପ୍ରଭୁ ନାରାୟଣଙ୍କ ନିବାସ ସ୍ଥଳୀ ରୂପେ ବିଚାର କରାଯାଏ। ଏହି ସ୍ଥାନରେ ଥିବା ଅକ୍ଷୟ କଳ୍ପବଟ ବା ପବିତ୍ର ବରଗଛ ପୂଜିତ ହୁଅନ୍ତି। ପୁରାଣଗୁଡ଼ିକର ବର୍ଣ୍ଣନା ଅନୁସାରେ ଶିକାରେ ଜାରା ଶବର ଦୁର୍ଘଟଣାବଶତଃ କୃଷ୍ଣଙ୍କୁ ବଦ୍ଧ କରିଥିଲେ ଓ ପୋତିଥିଲେ। ଜରା ଶବରର ସ୍ୱପ୍ନରେ ଶ୍ରୀକୃଷ୍ଣ ଆବିର୍ଭୂତ ହୋଇ ତାଙ୍କୁ କହିଲେ ଯେ ତାଙ୍କର ଶରୀର ଏକ କାଠଗଣ୍ଡି ହୋଇ ସମୁଦ୍ରରେ ଭାସି ଭାସି ଆସି ରୋହିଣୀ କୁଣ୍ଡ ପାଖକୁ ଆସିବ। ଜରା ଶବରଙ୍କ ସାହାଯ୍ୟ ନେଇ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଉକ୍ତ ପବିତ୍ର କାଠଗଣ୍ଡିଟିକୁ ଠାବ କଲେ ଏବଂ ସେହି କାଠଗଣ୍ଡିକୁ ଖୋଦନ କରି ଚତୁର୍ଦ୍ଧ ମୂର୍ତ୍ତି ଯଥା ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଓ ସୁଦର୍ଶନଙ୍କ ପ୍ରତିମା ଗଠନ କରାଗଲା। ଶ୍ରୀମନ୍ଦିର ଭିତରେ ଥିବା ରୋହିଣୀ କୁଣ୍ଡର ଜଳକୁ ଭକ୍ତମାନେ ନିଜ ଉପରେ ସିଞ୍ଚନ କଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ପଞ୍ଚତୀର୍ଥ କ୍ଷେତ୍ର ବିଦ୍ୟମାନ, ପଞ୍ଚତୀର୍ଥସ୍ଥଳୀ ଭିତରେ ଶ୍ୱେତଗଙ୍ଗା ଅନ୍ୟତମ। ଶ୍ୱେତଗଙ୍ଗାରେ ସ୍ୱତନ୍ତ୍ର ଭାବର ସହିତ ସେଠାରେ ସ୍ନାନ, ଦାନ, ଜପ, ହୋମର
व्यवस्था मध्ये रखा जाइछि। आउ श्वेतगंगा श्वेत नामक राजांकर नाम अनुसारे सेठी श्वेतगंगांकर नाम रखा जाइछि। आउ ई गंगा गंगांकर सहित श्वेतगंगांकर गंगा सहित संपर्क अछि बोली मध्ये तार मध्ये किंवदंती मिलिथाय। श्वेत नामक राजा जेउठारे यज्ञ करिथिले से यज्ञ कुंड को श्वेतगंगांकर आविर्भाव होइतिला बोली मध्ये कथित मिलिथाय। आउ ता सहित सेठे श्वेत माधव मध्ये विद्यमान अछंती, मत्स्य माधव मध्ये विद्यमान अछंती। ए श्वेत गंगा रे जे स्नान करिथाय तांकर साजुज्य मुक्ति लाभ सहित पाप नाशिनी बोली कह जाइथाय। कहीं गंगायाम जले मुक्ति कह गंगा रे स्नान करने द्वारा मुक्ति प्रदान होता है। से श्वेत दानवी श्वेत गंगा बोली कह मार्कंडेय कल्प वृक्षे रोहिणीम च मोह दधि जपरि भाव गोटे गोटे तीर्थ अच्छी से भाई भाव श्वेत गंगा अन्यतम। ये श्वेत गंगा रे अस्थि विसर्जन करने द्वारा समस्त जेपरी भाव जड़े मृत्युवरण करिसंती पाप शरीर संपूर्ण भाव विनिष्ट हो न थाए जेतेबेले एठारे अस्थि दान करा जाय थाए अस्थि विसर्जन करा जाय थाए तांकर मुक्तिगति प्राप्ति होय थाए। आउ जे कोनोसी स्थान रे मध्य से श्वेत गंगा रे आसी कि मध्य जे कोनोसी बद्ध करितिले मध्य गो बद्ध करितिले मध्य सेठारे प्रास्थित मध्य होय थाए। ये हेउछि पवित्र मार्कंडेय पुष्करिणी। पुरी धाम को आसुथिबा तीर्थयात्रीगण प्रथमे मार्कंडेय पुष्करिणी ठारु तीर्थ पर्यटन आरंभ करती। जलाश्रय 4 एकर विस्तृत। मार्कंडेय पुष्करिणी परिसर रे मार्कंडेश्वर मंदिर अच्छी जेउठी सदाशिव पूजा पाती जहाँ शैव उपासनार पीठ। तेबे पवित्र गम्हा पूर्णिमा दिन एही मार्कंडेय पुष्करिणी रे अनुष्ठित होइथाय बलभद्रंक जन्मनीति। श्रीमंदिर रे दीप्रहर धूप उठिबा परे मंगलार्पण करा जाय स्वतंत्र नीति अनुष्ठित हेबा सह चक्रराज सुदर्शन को विमान रे एही मार्कंडेय पुष्करिणी निया जाय। तेबे सुनंतु मार्कंडेय पुष्करिणी रो कोन रहिछि महत्व ओ महात्म्य पंडित सूर्य नारायण रथ शर्मांक मुहरु। पंचतीर्थ पुष्करिणी मध्यरु अन्यतम हेउछि पुरीर दक्षिण भागरे थिबा स्वतगंगा पुष्करिणी। एहार कुळरे थिबा मंदिर गुडिक विष्णुंक मत्स्य अवतार एवं राजा स्वतंक उद्देश्य रे समर्पित। एणु एहि पवित्र स्वतगंगा पुष्करिणी रे स्नान कले सकल पाप मोचन हुए। पंचतीर्थ मध्यरु अन्यतम प्रमुख ओ प्रख्यात हेउछि महोदधि बा समुद्र। विश्वास रहिछि महोदधिरे स्नान कले कोटि जन्मर पुण्य फल मिलिबा सह समस्त पाप क्षय हुए। प्रत्येक दिन बेलाभूमि रे लक्ष लक्ष लोक स्नान करंती। सेपटे महाप्रभुंक सागर विजय नीति एहिठारे अनुष्ठित हेबा सह सागर नारायण मध्य समुद्र को विजय करंती। आध्यात्मिक सहर श्रीक्षेत्रे रहिथिबा पंचतीर्थरे परिदर्शन करिबा सह स्नान कले तीर्थयात्रार परिसमाप्ति घटे बोली विश्वास रहिछि। तेबे आपण मध्य एही तीर्थमानंक दर्शन ओ स्नानर सुजोग नै कालिया सांतंक कृपार पात्र हुवन्तु। पुरीरु भिडियो जर्नालिस्ट गणेश दासक सह प्रियदर्शन महांती ओ आलोक आशुतोष रिपोर्ट अर्गस न्यूज।